ପୁଞ୍ଜି ବଜାରରେ ଉତ୍ସାହ। ଷ୍ଟକ୍ ମାର୍କେଟରେ ଆଜି ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ହେବ ମୋର ଟ୍ରେଡିଂ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଏକ ଘଣ୍ଟା ପାଇଁ ଏକ ସ୍ୱତନ୍ତ୍ର ଟ୍ରେଡିଂ ଅଧିବେଶନର ଆୟୋଜନ କରାଯିବ। ବିଶ୍ୱାସ ରହିଛି ଶୁଭ ମୁହୂର୍ତ୍ତରେ ବ୍ୟବସାୟ କରିବା ଦ୍ୱାରା ନିବେଶକଙ୍କ ପାଇଁ ସମୃଦ୍ଧି ଏବଂ ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଦୀପାବଳିରେ ନିୟମିତ ବଜାର ବନ୍ଦ ରହିବ, କିନ୍ତୁ ସନ୍ଧ୍ୟାରେ ଏକ ଘଣ୍ଟା ପାଇଁ ସ୍ୱତନ୍ତ୍ର ଟ୍ରେଡିଂ ୱିଣ୍ଡୋ ଖୋଲା ରହିବ। ଏ ବର୍ଷ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ଦେଶର କେତେକ ଅଞ୍ଚଳରେ ଅକ୍ଟୋବର 31ରେ ଦୀପାବଳି ପାଳନ କରିଛନ୍ତି। ତେବେ କେତେକ ଆଜି ଦୀପାବଳି ପାଳନ କରୁଥିବା ବେଳେ ଷ୍ଟକ୍ ବଜାରରେ ଆଜି ଦୀପାବଳି ଓ ସ୍ୱତନ୍ତ୍ର ମୁହୂର୍ତ୍ତ ଟ୍ରେଡିଂ ସେସନର ଆୟୋଜନ କରାଯିବ। ବଜାର ଖୋଲିବା ପୂର୍ବରୁ ପ୍ରି ଓପନିଂ ଅଧିବେଶନ ସନ୍ଧ୍ୟା 5:45ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ ବୋଲି ସେୟାର ମାର୍କେଟ ଘୋଷଣା କରିଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।